Hello everyone, welcome to Kitchen of Sucharita. ଆଜି ଆମେ ସୁଜିର ବର୍ଫି ବନେଇବା। ସେ ପାଇଁ ନେଇଯାଇଛି ସୁଜି, ଘିଅ, ଲୁଣ, ଚିନି, ଗୁଜୁରାତି, ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଆଉ ଆମେ ଏବେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ଫୁଲ୍ ଫୁଲ୍ ଘିଅ ନେଇଯାଇଛି। ଘିଅ ଗରମ ହେଇଗଲେ ଆମେ ସୁଜି ପକାଇ ନେବା। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ନେଇଛେ, ସେଇଟା ମୁଁ ଘିଅରେ ଭାଜି ନେଇଛି। ଆପଣମାନେ ଚାହିଁଲେ ଏଇଟା ପାଣି ନ ଦେଇକିରି କ୍ଷୀରରେ ବି ବନେଇ ପାରିବେ। ଏବେ ମୁଁ ନଡ଼ିଆ ପକେଇକିରି ନଡ଼ିଆ କୋରାଟା ଭାଜି ନେଇଛି। ସୁଜିଟା ଟିକେ କଡ଼ା ଭଜା ହେବା ଦରକାର। ମୋ ପାଖରେ ଟିକେ ବଡ଼ ବଡ଼ ଦାନା ସୁଜି ଥିଲା। ଏଇଟା ପାଉଡ଼ର ଟିକେ ପତଲା ଦାନା ସୁଜିରେ ଏଇ ମିଠାଟା ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ଏଥିରେ ଖୁଆ ବି ଦେଇପାରିବେ। ମୁଁ ଦେଇନି, ମୁଁ ଏମିତି ବନେଇଛି ସାଧା ସିଧାରେ। ଆପଣମାନଙ୍କୁ ପସନ୍ଦ ଲାଗିଲେ ବନେଇବେ। ଏବେ ଭଲସେ ଭାଜି ନେବା ନଡ଼ିଆ ଆଉ ସୁଜିକୁ। ଆଗେ ସୁଜି ଭାଜି ନେବା, ତାପରେ ସୁଜିର ଅଧା ଭଜା ହେଇଗଲେ ନଡ଼ିଆ ଦେବା। ତାପରେ ଆମେ ପାଣି ଦେଇଦେବା, ଯେତିକି ଦରକାର ପାଣି ଦେଇଦେବା। ମୋର ବଡ଼ ଦାନା ସୁଜି ପାଇଁ ମୁଁ 2 ଗିନା ପାଣି ନେଇଛି। ଏଇଟା ସୁଜି ଫୁଲିବ। ଏବେ ଟେଷ୍ଟ ଅନୁଯାୟୀ ଲୁଣ ନେଇଯିବା। ଲୁଣ ନେଇ ଆମେ ତାକୁ ଗୋଳେଇକି ଭଲ ଭାବରେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ସେଇଟା ସୁଜିଟା ଯେତିକି ପାଣି ଆବଜର୍ବ କରିବା କଥା ସେଇଟା କରିକିରି ଠିକ୍ସେ ଫୁଲିବ ଆଉ ଭଲସେ ଆମର ବନିବ ସୁଜିଟା। ଏବେ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ଘିଅରେ ଭାଜିକି କାଟିକି ନେଇଥିଲି, ଆଲମଣ୍ଡ, କାଜୁ ଆଉ କିସମିସ୍, ସେଗୁଡ଼ା ପକେଇକିରି ମିଶାଇ ନେବା। ଏବେ ମୁଁ ଗୁଜୁରାତି ଗୁଣ୍ଡଟା ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଆମର ଚିନି ଦେଇଦେବା। ଚିନି ଆପଣ ମୁଁ 2 ଚାମଚ ନେଇଛି, ଟେବୁଲ୍ ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଟେଷ୍ଟ ଅନୁଯାୟୀ ଚିନିର ମାତ୍ରା ବଢ଼େଇ ପାରିବେ ବା କମେଇ ପାରିବେ। ଏବେ ସୁଜି ହେଇଗଲା ଆମର, ମୁଁ ଦେଖେଇ ଦେଉଛି। ବନ୍ଦ କରିନେବା, ଗୋଟେ ପ୍ଲେଟ୍ରେ ଭଲ ମଜାରେ ସଜେଇ ନେବା, ସାଇଜ୍ କରିକିରି ରଖିନେବା। ତାପରେ ଆମର ଗୋଟେ ଚାମଚରେ କି ଛୁରୀରେ ଏଇଟା ମୁଁ ଡାଇମଣ୍ଡ ସେପ୍ରେ କାଟିଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ର ବି କାଟିପାରିବେ। ଏମିତି କାଟିବା। କାଟି ସାରି ମୁଁ ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇନି ସଜେଇବା ପାଇଁ, ଆପଣ ଚାହିଁଲେ ଦେଇପାରିବେ। ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଘରେ ତିଆରି ହେଇ ଆମର ବନିଗଲା ସୁଜିର ବର୍ଫି। ଆପଣମାନଙ୍କୁ ଯଦି ପସନ୍ଦ ଲାଗେ ଏଇ ସୁଜିର ବର୍ଫି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, thank you, tata, bye bye, keep smiling.